ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍‌ରେ ଥିବା ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷରାଶି ବିଷୟରେ। ଆପଣ ମନ ବୁଝିଲା ଭଳି କଥା କହି ପାଖ ପଡ଼ୋଶୀଙ୍କୁ ଆପଣେଇ ନେବେ। ସକାଳ ସମୟରେ ଶୁଣା କଥାକୁ ବିଶ୍ୱାସ କରି ଚିନ୍ତା ବଢ଼ିପାରେ, ଆର୍ଥିକ ଅଭାବ ଦେଖାଦେବ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ବହୁଦିନରୁ ଚେଷ୍ଟା କରୁଥିବା ଯୋଜନାଟିକୁ କାର୍ଯ୍ୟକାରୀ କରିବେ। ଦୁଃସାହସିକ କାମରେ ହାତ ଦେବା ଠିକ୍ ହେବନି। ମହିଳାମାନେ ନିଜ ଭୁଲକୁ ଆଖି ବୁଜିଦେଇ ଅନ୍ୟ ଉପରେ ଦୋଷ ଦେବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ପାରିବାରିକ ଦୁଶ୍ଚିନ୍ତା କାରଣରୁ ରକ୍ତଚାପ ବଢ଼ିପାରେ। ଦୀର୍ଘଦିନର ଚିନ୍ତା କରିଥିବା କାମଟି ହଠାତ୍ ହୋଇଯିବ। ଧାର କରଜ କରି କାମ ତୁଲାଇ ନେବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ତରବରିଆ ପଦକ୍ଷେପ ନେଇ ଠିକ୍ କାମକୁ ଭୁଲ କରିବେ। ମନ ଭୁଲାଣିଆ କଥା କହି ସହକର୍ମୀଙ୍କ ଦ୍ୱାରା କାମଟି କରାଇ ନେବେ। ବର୍ତ୍ତମାନ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। କର୍ମକ୍ଷେତ୍ରରେ ଦକ୍ଷତାକୁ ନେଇ ପ୍ରତିଷ୍ଠା ଓ ପ୍ରଶଂସା ପାଇବେ। ବିବାଦୀୟ ଘଟଣାଟି ଜଟିଳ ଆଡ଼କୁ ଗତି କରିବ। ମହିଳାମାନଙ୍କ ପାରିବାରିକ ସ୍ଥିତିରେ ଉନ୍ନତି ଘଟିବ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ପୂର୍ବରୁ କଳହ ଲାଗିଥିବା ବନ୍ଧୁ ପ୍ରତି ସତର୍କ ରୁହନ୍ତୁ। ମାନସିକ ଅଶାନ୍ତି ଲାଗି ରହିବ। ମାଲି ମକଦ୍ଦମାରେ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇପାରିବ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ଆଜି ଅଫିସରେ ସାଧାରଣ କଥାରେ ମତାନ୍ତରରୁ ବିତର୍କ ସୃଷ୍ଟି ହେବ। ଗୃହ କାମରେ ସମୟ ନେବେ। ମହିଳାମାନେ ପାରିବାରିକ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି କରିପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ପାରିବାରିକ ସ୍ଥିତି ଭଲ ରହିବ। ମିତ୍ରମାନେ ପ୍ରଶଂସା କରି କାମ ହାସଲ କରିବେ। ନିର୍ଦ୍ଦିଷ୍ଟ କାମ ପ୍ରକାଶରେ ରଖିଥିବା ଧନ ଭିନ୍ନ ବାଟରେ ଖର୍ଚ୍ଚ ହୋଇଯିବ। ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ବ୍ୟବସାୟ କ୍ଷେତ୍ର ଧିମେଇ ଚାଲିବ। ବିଭିନ୍ନ ପ୍ରକାରର କାମର ଚିନ୍ତା ମନକୁ ଆନ୍ଦୋଳିତ କରିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ସାଧାରଣ କଥାରେ ବନ୍ଧୁଙ୍କ ସହ ସମ୍ପର୍କ ହାନି ଯୋଗୁଁ ଚିନ୍ତା ବୃଦ୍ଧି ପାଇବ। ସଂଗଠନ, ରାଜନୀତି କିମ୍ବା ଆନୁଷ୍ଠାନିକ କାମରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆତ୍ମୀୟମାନଙ୍କ ସାହାଯ୍ୟରେ ସମସ୍ୟା ସମାଧାନ ହେବା କଷ୍ଟକର। ପିତାମାତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବ। ମହିଳାମାନେ ଦୂର ଜାଗା ଯାଇପାରନ୍ତି। ଶେଷରେ ଜାଣିବା ମୀନରାଶି ବିଷୟରେ। ଆଜି ସମୟ ଭଲ ନଥିବାରୁ ସତର୍କତା ଅବଲମ୍ବନ କରିବା ଦରକାର। ବିବାଦ ଘେରରେ ପଡ଼ିବେ। ଆଗାମୀ ମାଙ୍ଗଳିକ କାମ ପରିପ୍ରେକ୍ଷୀରେ ଭଲ ରହିବ। ମହିଳା ଉଚ୍ଚସ୍ତରରୁ ସମାଲୋଚିତ ହେବେ।